প্রিয় ভাই ও ভৌণী মানে আজির পডকাস্ট শ্রী বিজু পট্টনায়ক পলিটিকাল কেরিয়ার ও ওড়িশা পাই কোন করেছেন সে বিষয় মোর পডকাস্টরে বিশেষ করে স্থান পাইব। বিজু বাবুঙ্ক পলিটিকাল কেরিয়ার বর্ণনা করিবা আগরু গোটিয়ে ছোট উদাহরণ দেবি, এথিরু আপন মানে জানিপারিবে সে কেতে বড় শক্তিশালী নেতা থিলে ও কেতে বড় নরম হৃদয়ের লোক থিলে। 1947 মসিহা অক্টোবর 27 তারিখ দিন যেতেবেলে পাকিস্তানি জেহাদি মানে হঠাৎ কাশ্মীর উপরে আক্রমণ কলে সেতেবেলে ডেয়ার ডেভিল পাইলট বিজু পট্টনায়ক প্রথমে ইন্ডিয়ান সোলজার মানুষ শ্রীনগর এয়ারপোর্টে পৌঁছাই যেটা মু মোর পার্ট ওয়ান পডকাস্টরে বর্ণনা করেছি। সেই সময় বিজু পট্টনায়ক তাঙ্কর পুরুণা ডকোটা বিমানরে হিন্দু মানুষ রেস্কিউ করেছিল, এপটে পাকিস্তান সাথে যুদ্ধ ও হিন্দু মানুষ জাম্মু ও কাশ্মীর ইমিডিয়েট রেস্কিউ করা বহুত বড় সমস্যা ও রিস্ক লা। এ কথা চিন্তা কলে মো মনকু আসে যে আমকু আজির ভারত দেখা কেতে লোক তাঁকর জীবনক স্যাক্রিফাইস করেছেন এ কথা আমি চিন্তা বি করে পারিবা না। সেই সময়ের ঘটনা রামানন্দ সাগর তাঁকর 13 জন পরিবার সহ জীবন রক্ষা করা শ্রীনগর এয়ারপোর্টে পৌঁছলে গোটিয়ে ছোট ট্রক সহিত। বিমানর কর্মচারী মানে তাঁকু কহিলে কেবল জীবন রক্ষা করা লোক মানে যাবে, কৌশি জিনিসপত্র নেই পারিবে না, কারণ পরিস্থিতি সেইপরি ভয়ঙ্কর লা। রামানন্দ সাগর নিজে বিজু বাবুকে দেখা করে তাঁকর জিনিসপত্র নেওয়া অনুরোধ কলে। আপন মানে নিশ্চয় জাঁথে রামানন্দ সাগর জনে বিশিষ্ট লেখক লে ও তাঁকর লেখা উপন্যাস সবু সে গাড়িরে থিলা। প্রথমে বিজু বাবু ক্রোধিত হয়ে কহিলে এই জিনিস সবু খোল, এবং জিনিস খুলি দেখিলে সবু পাণ্ডুলিপি লেখা আছে। তাপরে বিজু বাবু রামানন্দ সাগরক চিহ্নিলে ও দুঃখ প্রকাশ করে তাঁকর সবু পাণ্ডুলিপি নেওয়া আদেশ দেলে, এবং তাঁকু কুণ্ঠাই পকাই তাঁকর চরণ স্পর্শ কলে। তাঁকর পুয় প্রেম সাগর কহিলে যদি মো বাপা বিজু বাবুঙ্কর সাহায্য পাই নথান্তে তেবে আম সমস্তঙ্কর জীবন প্রতি তো বিপদ থিলা, ও বিশ্ব প্রসিদ্ধ সিরিয়াল মহান রামায়ণ লোক নোচনকু হুয়েত আসিপারি নথান্তা। রামানন্দ সাগরঙ্ক রামায়ণ প্রায় 12টি ভাষায় পৃথিবীর 65 দেশর লোক এ দেখা সুযোগ পাইলে। এবেবি রামানন্দ সাগরঙ্কর ফ্যামিলি বিজু বাবুঙ্কর বীরত্ব ও মনুষ্যত্বকু মনে পকাউছন্তি। গোটিয়ে জিনিস আপন মানে জানিথিবে যে 1948 মসিহারে ভারতরে আম রাজ্য ওড়িশা সবুঠু গরিব ও আনডেভেলপড স্টেট থিলা। আজি যে ওড়িশা আপন মানে দেখুছন্তি তাহা বিজু বাবুঙ্কর দান। মু এ কথা কহু নাই যে অন্য নেতা মানে ওড়িশা পাই কিছু করি নাহান্তি, মাত্র বিজু বাবুঙ্কর সেই সময়ের যে ব্যক্তিত্ব ও প্রাধান্য থিলা সে যাহা চাহুতিলে তাহা করি পারুতিলে, কারণ প্রধানমন্ত্রী নেহেরু তাঁকর অত্যন্ত নিজের লোক থিলে। অতি অল্প সময় মধ্যে সে যে কাম করেছেন তাহা মু বর্ণনা করিবি, ও ওড়িশাবাসী চিরদিন পাই বিজু বাবুঙ্কু ভুলি পারিবে না। প্রথমে কলিঙ্গ টিউবস, কলিঙ্গ এয়ারলাইন, কলিঙ্গ আইরন ওয়ার্কস, কলিঙ্গ রিফ্রাক্টরি স্থাপিত কলে। সে কলিঙ্গ নামক বহুত ভাল পাইলে ও ইন্টারন্যাশনাল লেভেলে কলিঙ্গ নামক প্রচার করা চাহুলে। যে লোক তাঁকর জীবনকাল মধ্যে পৃথিবীর সবু দেশ বিষয়ে জাঁথে ও তাঁকর আউটলুক অন্য প্রকারের লা। 1951 মসিহারে ইন্টারন্যাশনাল কলিঙ্গ এওয়ার্ড যেটা গোটিয়ে প্রেস্টিজিয়াস এওয়ার্ড অফ দ্য ওয়ার্ল্ড আরম্ভ করে সেতবে কৌশি রাজ্য বা লোক এই কথা চিন্তা করে পারিনথিলে। এই এওয়ার্ড ইন্টারন্যাশনাল লেভেলে সাইন্স অ্যান্ড টেকনোলোজিরে এক্সেপশনাল স্কিল থিবা সাইন্টিস্টকু $20,000 প্রাইজ মনি দিয়া যায়। এই এওয়ার্ড বিজু বাবু যে কি ফাউন্ডার প্রেসিডেন্ট অফ কলিঙ্গ ফাউন্ডেশন ট্রস্ট
ଥିଲେ ତାଙ୍କର ଡୋନେସନ୍ ଥିଲା ଓ ଏହାର ପରିଚାଳନା ଦାୟିତ୍ୱ ୟୁନେସ୍କୋ ଦ୍ୟାଟ୍ ମିନ୍ସ ୟୁନାଇଟେଡ୍ ନେସନ୍ ଏଜୁକେସନାଲ୍ ସାଇଣ୍ଟିଫିକ୍ ଆଣ୍ଡ କଲଚରାଲ୍ ଅର୍ଗାନାଇଜେସନ୍କୁ ଦିଆଯାଇଥିଲା। ଆପଣମାନେ ଭାବନ୍ତୁ ଏହି ଆୱାର୍ଡ଼ର ଗୁରୁତ୍ୱ କ'ଣ ଓ ଯେଉଁ ଲୋକ 70 ବର୍ଷ ତଳେ ଆରମ୍ଭ କରିଥିଲେ ତାଙ୍କର ଚିନ୍ତାଧାରା କେଉଁ ପ୍ରକାରର ଥିଲା। 1951 ମସିହାରୁ ଓଡ଼ିଶାର ଉନ୍ନତି ପାଇଁ ବିଜୁବାବୁ ଦିନ ରାତି ଲାଗି ପଡ଼ିଲେ। ଯେଉଁ ବଡ଼ ବଡ଼ କାରଖାନା ଓଡ଼ିଶାରେ ଦେଖୁଛନ୍ତି, ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ, ଭୁବନେଶ୍ୱର ଏୟାରପୋର୍ଟ, କଟକ ଜଗତପୁର ମହାନଦୀ ବ୍ରିଜ, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା, ସୈନିକ ସ୍କୁଲ ଭୁବନେଶ୍ୱର, ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଆଣ୍ଡ ଟେକ୍ନୋଲୋଜି ଭୁବନେଶ୍ୱର, ନେଲକୋ, ଏଚ୍ଏଲ୍ ସୁନାବେଡ଼ା, ରିଜନାଲ କଲେଜ ଅଫ୍ ଏଜୁକେସନ୍ ଭୁବନେଶ୍ୱର, ଥର୍ମାଲ ପାୱାର ପ୍ଲାଣ୍ଟ ତାଳଚେର, ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ବାଲିମେଳା, ଇଞ୍ଜିନିୟରିଂ କଲେଜ ଓ ମେଡ଼ିକାଲ କଲେଜ ବୁର୍ଲା, ଏକ୍ସପ୍ରେସ୍ ହାଇୱେ ଦୈତାରୀ ଟୁ ପାରାଦ୍ୱୀପ, ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ ଅଫ୍ ଦ୍ୟ କାଉନସିଲ୍ ଅଫ୍ ସାଇଣ୍ଟିଫିକ୍ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ। ସେ ସମୟରେ ପ୍ରଧାନମନ୍ତ୍ରୀ ନେହେରୁ ଓ ପରେ ଇନ୍ଦିରା ଗାନ୍ଧୀ ବିଜୁବାବୁଙ୍କୁ ବହୁତ ରେସ୍ପେକ୍ଟ କରୁଥିଲେ, ତେଣୁ ସେହି ପରିପ୍ରେକ୍ଷୀରେ ବିଜୁବାବୁ ଓଡ଼ିଶାରେ ବହୁତ କାମ କରିପାରିଥିଲେ। ସେତେବେଳେ ପ୍ରାଇମ୍ ମିନିଷ୍ଟରଙ୍କ ଘରକୁ ବିଜୁବାବୁଙ୍କର ଫ୍ରି ଆକ୍ସେସ୍ ଥିଲା। ବିଜୁବାବୁଙ୍କ ବିଷୟରେ ମୋତେ ବହୁତ ଜିନିଷ ଅତି ଭଲ ଭାବରେ ଜଣାଅଛି, କାରଣ ମୁଁ ଯେତେବେଳେ ବୁର୍ଲା ଇଞ୍ଜିନିୟରିଂ କଲେଜ ଛାତ୍ର ଥିଲି ସେତେବେଳେ ବିଜୁବାବୁ ବହୁଥର ବୁର୍ଲା ମେଡ଼ିକାଲ କଲେଜ ଓ ଇଞ୍ଜିନିୟରିଂ କଲେଜ ଆସୁଥିଲେ ଓ ମୋଟିଭେଟିଂ ସ୍ପିଚ୍ ଦେଉଥିଲେ। ଗୋଟିଏ ଛୋଟ ଉଦାହରଣ ଆମ ଓଡ଼ିଶା ରାଜ୍ୟ ବିଷୟରେ ଦେବି। ପାରାଦ୍ୱୀପ ଓ ହଳଦିଆ ମଧ୍ୟରୁ ଗୋଟିଏ ବନ୍ଦରର କନଷ୍ଟ୍ରକ୍ସନ୍ ଭାରତ ସରକାର କରିବେ ବୋଲି ଜଣାପଡ଼ିଲା। ବିଜୁବାବୁ ପାରାଦ୍ୱୀପ ବନ୍ଦର ଉପରେ ଜୋର ଦେଇଥିଲେ ଓ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ପାରାଦ୍ୱୀପ ଆକାଶମାର୍ଗରୁ ଦର୍ଶନ କରାଇଥିଲେ, କାରଣ ଯୋଗାଯୋଗର ଓ ବିଜୁଳିର ବ୍ୟବସ୍ଥା ନଥିଲା। ଏହିଭଳିଆ ପରିସ୍ଥିତି ସେ ନେହେରୁଙ୍କୁ ଦେଖାଇବାକୁ ଚାହୁଁନଥିଲେ। ଯେଉଁଦିନ ସନ୍ଧ୍ୟାରେ ନେହେରୁଙ୍କୁ ପାରାଦ୍ୱୀପ ଆକାଶମାର୍ଗରୁ ଦର୍ଶନ କରାଇଲେ ସେହିଦିନ ହଜାର ହଜାର ଲୋକ ପେଟ୍ରୋଲ ଲାଇଟ୍ ଧରି ସେହି ଏରିଆରେ ରହିଥିଲେ। ଏଇଥିପାଇଁ ନେହେରୁଙ୍କର ଧାରଣା ହେବ ଯେ ପାରାଦ୍ୱୀପ ଜାଗା ବନ୍ଦର ପାଇଁ ଉପଯୁକ୍ତ ସ୍ଥାନ। ମାତ୍ର ପ୍ରଥମେ ହଳଦିଆ ବନ୍ଦରର କନଷ୍ଟ୍ରକ୍ସନ୍ ଆରମ୍ଭ ହେଲା, କିନ୍ତୁ ବିଜୁବାବୁ ଜଣେ ସାହସୀ ଓ ଏପରି ଜିଦ୍ଖୋର ଲୋକ ଥିଲେ, ସେ ଯାହା ଭାବିବେ ତାହା କୌଣସି ପ୍ରକାରରେ କରିବେ। ବିଜୁବାବୁ ଘୋଷଣା କଲେ ପାରାଦ୍ୱୀପ ପୋର୍ଟ ଓଡ଼ିଶା ସରକାର ତା'ର ନିଜସ୍ୱ ଫଣ୍ଡରେ କନଷ୍ଟ୍ରକ୍ସନ୍ ଆରମ୍ଭ କରିବ। ସେତେବେଳେ ଓଡ଼ିଶାର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ଥିଲା, ତଥାପି ବିଜୁବାବୁଙ୍କର ସାହସ ଯୋଗୁଁ ଆଜି ପାରାଦ୍ୱୀପ ପୋର୍ଟ ଗୋଟିଏ ମେଜର ପୋର୍ଟ ଅଫ୍ ଇଣ୍ଡିଆ ମଧ୍ୟରେ ସ୍ଥାନ ପାଇଲା, ଯଦିବା ସେତେବେଳେ ସେଣ୍ଟ୍ରାଲ ପ୍ଲାନିଂ କମିଶନ ଏହାର ବିରୋଧ କରିଥିଲା। ଆଜି ଯେଉଁ ପାରାଦ୍ୱୀପ ଏକ୍ସପ୍ରେସ୍ ହାଇୱେ ଆମେ ଦେଖୁଛୁ ତାହା ମଧ୍ୟ ଓଡ଼ିଶା ସରକାର କରିଥିଲେ। ପରେ ପାରାଦ୍ୱୀପ ପୋର୍ଟକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧିଗ୍ରହଣ କଲେ। ଏହା ମଧ୍ୟରେ ଯେଉଁ ଏକ୍ସପ୍ରେସ୍ ହାଇୱେ ତିଆରି ହେବାର ଥିଲା ତା ବହୁତ ଭଲ ଚାଷ ଜମି ଓ ଗାଁ ମଧ୍ୟ ଦେଇ ପଡ଼ୁଥିଲା। ମାତ୍ର ବିଜୁବାବୁ ଇଞ୍ଜିନିୟରମାନଙ୍କୁ ଡାକି ସିଧା ମେପ୍ରେ ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ଖିଞ୍ଚି ଦେଇଥିଲେ ଏବଂ କହିଥିଲେ 100% ଷ୍ଟ୍ରେଟ୍ ଲାଇନ୍ ରାସ୍ତା ହେବ, ଯାହା ବି ସମସ୍ୟା ଆସୁ ତା'ର ସମାଧାନ କର। ଏହି କଥା ଆମେ ସେହି ଇଞ୍ଜିନିୟରମାନଙ୍କ ମୁହଁରୁ ଶୁଣିଛୁ ଯେଉଁମାନେ ଏକ୍ସପ୍ରେସ୍ ହାଇୱେ କାର୍ ଚାର୍ଜରେ ଥିଲେ। ଯେହେତୁ ଆମେ ଇଞ୍ଜିନିୟରିଂ କଲେଜ ଛାତ୍ର ଥିଲାବେଳେ ରାଜ୍ୟରେ ଗୋଟିଏ ଇଞ୍ଜିନିୟରିଂ କଲେଜ ଥିଲା ଓ ରାଜ୍ୟର ଇଞ୍ଜିନିୟରମାନେ ଆମ କଲେଜକୁ ଫ୍ରିକ୍ୱେଣ୍ଟ ଭିଜିଟ୍ କରୁଥିଲେ। ବିଜୁବାବୁଙ୍କର ଇଞ୍ଜିନିୟରିଂ ବିଷୟରେ ବହୁତ ଜ୍ଞାନ ଥିଲା ଓ ବଡ଼ ବଡ଼ ଇଞ୍ଜିନିୟରମାନେ ତାଙ୍କ ସାଥିରେ ଡିସ୍କସନ୍ କରିବା ପାଇଁ ଡରୁଥିଲେ। ବର୍ତ୍ତମାନ ବିଜୁବାବୁଙ୍କର ପଲିଟିକାଲ କ୍ୟାରିୟର ବିଷୟରେ ଅତି ସଂକ୍ଷିପ୍ତ ଭାବରେ କହିବି। ପ୍ରଥମେ ଜୁନ୍ 1961 ଅକ୍ଟୋବର 1963 ପର୍ଯ୍ୟନ୍ତ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ସେତେବେଳେ ସେ କଂଗ୍ରେସ ପାର୍ଟିର ଥିଲେ, ମାତ୍ର ତାଙ୍କର ପଲିଟିକାଲ କ୍ୟାରିୟର ତା ବହୁତ ପୂର୍ବରୁ 1947 ଆରମ୍ଭ ହୋଇଥିଲା ଓ ନର୍ଥ କଟକ ବିଧାନସଭା ସିଟ୍ରୁ ଓଡ଼ିଶା ବିଧାନସଭା ପାଇଁ ଇଲେକ୍ଟ ହେଲେ। ତାଙ୍କର 1952 ପର୍ଯ୍ୟନ୍ତ ଜଗନ୍ନାଥ ପ୍ରସାଦ ଓ ସୋରଡ଼ା 2 ବିଧାନସଭା ସିଟ୍ରୁ ନିର୍ବାଚିତ ହେଲେ। 1960 ଓଡ଼ିଆ କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟ ହେଲେ।
ଏବଂ ବିଜୁବାବୁଙ୍କ ଲିଡରସିପ୍ରେ ସେ 140 ସିଟ୍ରୁ 82 ସିଟ୍ରେ କଂଗ୍ରେସ ପାର୍ଟି ଜିତିଲା ଓ 45 ବର୍ଷ ବୟସରେ 2 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ହେଲେ। ପରେ ସେ ରିଜାଇନ୍ କରି କାମରାଜ ପ୍ଲାନ୍ରେ କଂଗ୍ରେସ ପାର୍ଟିକୁ ପୁରା ଭାରତବର୍ଷରେ ଦୃଢ଼ କରିବା ଦାୟିତ୍ୱରେ ରହିଲେ। ଜବାହରଲାଲ ନେହେରୁ ଏବଂ ପରେ ଇନ୍ଦିରା ଗାନ୍ଧୀ ଯେତେବେଳେ 1967 ମସିହାରେ କଂଗ୍ରେସ ପାର୍ଟିର ଦାୟିତ୍ୱ ଗ୍ରହଣ କଲେ ସେତେବେଳେ ମଧ୍ୟ ବିଜୁ ବାବୁଙ୍କ ସହିତ ଭଲ ସମ୍ପର୍କ ଥିଲା। ମାତ୍ର 1969 ମସିହାରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର ଇଲେକ୍ସନ୍ ନେଇ ଇନ୍ଦିରା ଗାନ୍ଧୀଙ୍କ ସାଥିରେ ତାଙ୍କର ମତଭେଦ ହେଲା ଓ ବିଜୁବାବୁ କଂଗ୍ରେସ ପାର୍ଟି ଛାଡ଼ି ଉତ୍କଳ କଂଗ୍ରେସ ଓଡ଼ିଶାରେ ଗଠନ କଲେ। 1971 ମସିହାରେ ଉତ୍କଳ କଂଗ୍ରେସ ଓଡ଼ିଶାରେ ଜିତିଲା ଓ ତାଙ୍କର ପୁରୁଣା ସାଥୀ ଜୟପ୍ରକାଶ ନାରାୟଣଙ୍କର ଜେପି ମୁଭମେଣ୍ଟରେ ଯୋଗଦେଲେ। ଜେପି ଆନ୍ଦୋଳନ 1974 ମସିହାରେ ଦେଶ ସାରା ବ୍ୟାପିଗଲା ଓ ଇନ୍ଦିରା ହଟାଓ ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା। ଇତିମଧ୍ୟରେ 1975 ମସିହାରେ ଇନ୍ଦିରା ଗାନ୍ଧୀ ଦେଶରେ ଏମର୍ଜେନ୍ସି ଲାଗୁ କଲେ ଓ ବିଜୁବାବୁଙ୍କୁ ଆରେଷ୍ଟ କଲେ ଏବଂ 1977 ମସିହାରେ ଜେଲ୍ରୁ ବାହାରିଲେ। 1977 ମସିହାରେ ସେ କେନ୍ଦ୍ରାପଡ଼ା ଲୋକସଭା ସିଟ୍ରୁ ଜିତିଲେ ଓ ଜନତା ପାର୍ଟିରେ ପାର୍ଲାମେଣ୍ଟ ମେମ୍ବର ହେଲେ ଓ 1979 ମସିହା ପର୍ଯ୍ୟନ୍ତ ୟୁନିଅନ୍ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର ହୋଇଥିଲେ। ପୁଣି 1980 ଓ 1984 ମସିହାରେ ସେ 2 ଥର କେନ୍ଦ୍ରାପଡ଼ା ଲୋକସଭା ସିଟ୍ରୁ ଜିତିଲେ ଓ 1990 ମସିହାରେ ପୁଣି ଓଡ଼ିଶା ଫେରିଆସିଲେ। ଜନତା ପାର୍ଟିରୁ ଓଡ଼ିଶା ଷ୍ଟେଟ୍ ଆସେମ୍ବ୍ଲି ଇଲେକ୍ସନ୍ ଲଢ଼ିଲେ ଓ ଥମ୍ପିଂ ମେଜରିଟିରେ ଜିତିଲେ ଓ 1990 ମସିହାରୁ 1995 ମସିହା ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ପୁଣି 1996 ମସିହାରେ 2 ଲୋକସଭା ସିଟ୍ କଟକ ଓ ଆସ୍କାରୁ ନିର୍ବାଚିତ ହେଲେ। ଏଥିରୁ ଆପଣମାନେ ଜାଣନ୍ତୁ ତାଙ୍କର ପପୁଲାରିଟି କ'ଣ ଥିଲା। ମୋର ମତ ଯେ ବିଜୁ ପଟ୍ଟନାୟକ ୱାଜ୍ ଏ ଭର୍ସାଟାଇଲ୍ ଲିଡର ୱିଥ୍ ଭର୍ସାଟାଇଲ୍ ପର୍ସନାଲିଟି। 1982 ମସିହାରେ ବିଜୁ ପଟ୍ଟନାୟକ ଓଡ଼ିଶା ଲୋକଙ୍କ ପାଇଁ ଗୋଟିଏ ଛୋଟ ଭାଷଣ ଦେଇଥିଲେ ଯେଉଁ ଲେଖା ଇଂଲିଶରେ ଥିଲା। ସେ କହିଥିଲେ, ଇନ୍ ମାଇ ଡ୍ରିମ୍ ଅଫ୍ ଦ୍ୟ 21st ସେଞ୍ଚୁରି ଅଫ୍ ଫର୍ ଦ ଷ୍ଟେଟ୍ ଆଇ ଉଡ୍ ହାଭ୍ ୟଙ୍ଗ୍ ମ୍ୟାନ୍ ଆଣ୍ଡ ଓମେନ୍ ହୁ ପୁଟ୍ ଦ୍ୟ ଇଣ୍ଟରେଷ୍ଟ ଅଫ୍ ଦ ଷ୍ଟେଟ୍ ବିଫୋର୍ ଦେମ୍। ଦେ ୱିଲ୍ ହାଭ୍ ପ୍ରାଇଡ୍ ଇନ୍ ଦେମ୍ସେଲ୍ଭସ୍, କନ୍ଫିଡେନ୍ସ ଇନ୍ ଦେମ୍ସେଲ୍ଭସ୍। ଦେ ୱିଲ୍ ନଟ୍ ବି ଏନିବଡିଜ୍ ମର୍ସି ଏକ୍ସେପ୍ଟ ଦେୟାର ଓନ୍ ସେଲ୍ଭସ୍, ବଟ୍ ଦେୟାର ବ୍ରେନ୍ସ, ଇଣ୍ଟେଲିଜେନ୍ସ ଆଣ୍ଡ କେପାସିଟି ଦେ ୱିଲ୍ କ୍ୟାପ୍ଚର୍ ଦ୍ୟ ହିଷ୍ଟ୍ରି ଅଫ୍ କଳିଙ୍ଗ। ବିଜୁବାବୁ ହିଁ ଜାଣିଥିଲେ ଓଡ଼ିଶାର ରାଜ୍ୟ ଷ୍ଟିଲ୍ ଆଣ୍ଡ ମାଇନ୍ସରେ ବହୁତ ଧନୀ ରାଜ୍ୟ। ମାତ୍ର ଦୁଃଖର କଥା, 1997 ମସିହାରେ 81 ବର୍ଷ ବୟସରେ ଦିଲ୍ଲୀରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ଯେଉଁଦିନ ବିଜୁବାବୁଙ୍କ ମୃତ୍ୟୁ ଖବର ଦିଲ୍ଲୀରୁ ପହଞ୍ଚିଲା ସେତେବେଳେ ଓଡ଼ିଶା ରାଜ୍ୟ ପୁରା ସ୍ତବ୍ଧ ହୋଇଯାଇଥିଲା। ଏହି ଖବର ବିଜୁଳି ବେଗରେ ସାରା ଓଡ଼ିଶାରେ ଗାଁ ଗହଳିରେ ବ୍ୟାପିଗଲା ଓ ଦୁଃଖର ଲହର ଚାରିଆଡ଼େ ଖେଳିଗଲା। ବିଜୁବାବୁଙ୍କର ପାର୍ଥିବ ଶରୀର ଇଣ୍ଡିଆନ୍ ଏୟାରଫୋର୍ସର ସ୍ପେଶାଲ୍ ପ୍ଲେନ୍ରେ ଭୁବନେଶ୍ୱରରେ ପହଞ୍ଚିଲା ଓ ପୁରୀର ସ୍ୱର୍ଗଦ୍ୱାରଠାରେ ଶେଷକୃତ୍ୟ ସମ୍ପନ୍ନ ହେଲା। ଲକ୍ଷ ଲକ୍ଷ ଲୋକ ତାଙ୍କର ଶେଷ ଦର୍ଶନ ପାଇଁ ପୁରୀରେ ପହଞ୍ଚିଲେ ଓ ଏପଟେ VIP ଓ VVIP ମାନେ ଶହ ଶହ ସଂଖ୍ୟାରେ ଦିଲ୍ଲୀରୁ ଓ ଭାରତର ପ୍ରାୟ ସବୁ ରାଜ୍ୟରୁ ପହଞ୍ଚିବାକୁ ଲାଗିଲେ। ଯେତେବେଳେ ବିଜୁବାବୁଙ୍କ ପାର୍ଥିବ ଶରୀର ଭୁବନେଶ୍ୱରରୁ ପୁରୀ ନିଆଯାଇଥିଲା ସେତେବେଳେ ଲକ୍ଷ ଲକ୍ଷ ଲୋକ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ରାସ୍ତାର ଦୁଇପଟେ ଶେଷ ଦର୍ଶନ ପାଇଁ ଧାଡ଼ି ଧରି ଠିଆ ହୋଇଥିଲେ ଓ ପ୍ରାୟ ସମସ୍ତେ କାନ୍ଦୁଥିଲେ ଯେପରି ତାଙ୍କର ନିଜର ଆତ୍ମୀୟ କେହି ଚାଲିଯାଇଛନ୍ତି। ତାଙ୍କର ଶବ ସତ୍କାର ପୁରା ସମ୍ମାନର ସହ ଗାର୍ଡ ଅଫ୍ ଅନର୍ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏଠାରେ ଗୋଟିଏ କଥା କହିବି, ଶ୍ରୀ ବିଜୁ ପଟ୍ଟନାୟକଙ୍କର ପାର୍ଥିବ ଶରୀରକୁ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍, ଇଣ୍ଡୋନେସିଆ ନ୍ୟାସନାଲ୍ ଫ୍ଲାଗ୍ ଏବଂ ରାଷିଆନ୍ ନ୍ୟାସନାଲ୍ ଫ୍ଲାଗ୍ ଏହିପରି 3 ଦେଶର ନ୍ୟାସନାଲ୍ ଫ୍ଲାଗ୍ ସହ ସମ୍ମାନର ସହିତ ସ୍ୱର୍ଗଦ୍ୱାରଠାରେ ଶବ ସତ୍କାର କରାଯାଇଥିଲା। ଏତେ ବଡ଼ ଅନାର ଭାରତରେ କେବଳ ବିଜୁ ପଟ୍ଟନାୟକଙ୍କୁ ହିଁ ଦିଆଯାଇଥିଲା। ଏପଟେ ସ୍ୱର୍ଗଦ୍ୱାରଠାରେ ପ୍ରଚଣ୍ଡ ଲୋକ ଭିଡ଼ ସାଥିକୁ VVIP କଣ୍ଟ୍ରୋଲ୍ କରିବା ଆଡମିନିଷ୍ଟ୍ରେସନ୍ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ଏପରି ଦୃଶ୍ୟ କାହାର ଅନ୍ତିମ ସଂସ୍କାରରେ ଏହା ପୂର୍ବରୁ ପୁରୀର ସ୍ୱର୍ଗଦ୍ୱାରଠାରେ ଦେଖିବାକୁ ମିଳିନଥିଲା। ଯାହା ହେଉ,
18 ତାରିଖ ଏପ୍ରିଲ 1997 ମସିହା ଦିନ ଓଡ଼ିଶାର ଗୋଟିଏ ଯୁଗର ଅନ୍ତ ହୋଇଥିଲା। ଏବେ ବି ଓଡ଼ିଶାରେ ବିଜୁବାବୁଙ୍କ ଜନ୍ମବାର୍ଷିକୀ ଅତ୍ୟନ୍ତ ଭଲ ଭାବରେ ପୁରା ଓଡ଼ିଶାରେ ପାଳନ କରନ୍ତି ଓ ବିଜୁବାବୁଙ୍କର ଦୁଃସାହସିକ କାମ ମନେ ପକାନ୍ତି। ଓଡ଼ିଆବାସୀ ବିଜୁବାବୁଙ୍କ ଦାନ କେବେ ବି ଭୁଲି ପାରିବେ ନାହିଁ ଏବଂ ବିଜୁବାବୁ ଓଡ଼ିଶାର ଇତିହାସରେ ଚିରଦିନ ପାଇଁ ଅମର ହୋଇ ରହିଥିବେ। ଯାହାଙ୍କ ପାଇଁ ତିନି ଦେଶର ଶୋକ ଦିବସ ପାଳିତ ହୋଇଥିଲା ଓ ବିଜୁବାବୁଙ୍କ ସମ୍ମାନ ପାଇଁ ନ୍ୟାସନାଲ୍ ଫ୍ଲାଗ୍ ଲୋୟର୍ କରାଯାଇଥିଲା। ସୋ ୱି ଅଲ୍ ଇଣ୍ଡିଆନ୍ସ ଆର୍ ପ୍ରାଉଡ୍ ଅଫ୍ ବିଜୁ ପଟ୍ଟନାୟକ। ଜୟ ଜଗନ୍ନାଥ। ଧନ୍ୟବାଦ। ମୋର ଏହି ପଡ଼କାଷ୍ଟ ସମସ୍ତ ଓଡ଼ିଆ ଭାଇ ଓ ଭଉଣୀଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ତେଣୁ ମୋର ପଡ଼କାଷ୍ଟ ସ୍ପଟିଫାଏରେ ନିଶ୍ଚୟ ଫଲୋ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।